ଜଗନ୍ନାଥ। ଠେକୁଆ ଓ କଇଁଚ ପଡ଼ୋଶୀ ଥିଲେ। ଦୁହିଁଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ। ଠେକୁଆ ସ୍ତ୍ରୀ ଗୋରୀ ବୋଲି ମନରେ ଭାରି ଗର୍ବ। ଦିନକର କଥା, କଇଁଚର ସ୍ତ୍ରୀ ଲୁଣ ମାଗିବାକୁ ଠେକୁଆ ଘରକୁ ଯାଇଥାଏ। ଠେକୁଆର ସ୍ତ୍ରୀ ବହପ ଦେଖେଇ କହିଲା, ଜାଣିଛ ଦେଇ, କାଲି ନା ଇଏ ମତେ ଗୋଟେ ହାର ଦେଇଛନ୍ତି। ବିଚରା, ତମର ତ ଛୋଟ ବେଉସା, କୋଷେ ଚାଲିବାକୁ ମାସେ ଲାଗିବ। କଇଁଚର ସ୍ତ୍ରୀ କାନ୍ଦି କାନ୍ଦି ଗୋଡ଼ ବାଡ଼େଇ ତମ ତମ ହେଇ ଘରକୁ ଫେରିଲା। ସ୍ୱାମୀକୁ ସବୁ କଥା କହିଲା। ଆପଣମାନେ ଜାଣିଥିବେ, ସ୍ତ୍ରୀ ରୁଷିଲେ ରୋଷେଇ ବନ୍ଦ। ହଠାତ୍ କଇଁଚ ରାଗି ଯାଇ ଠେକୁଆ ଘରକୁ ଗଲା। ଦୁହିଁଙ୍କ ଭିତରେ ଝଗଡ଼ା ବଢ଼ିଗଲା। ଝଗଡ଼ା ଏତେ ବଢ଼ିଗଲା ଯେ କଥା ପଞ୍ଚାୟତ କୋର୍ଟକୁ ଗଲା। ବିଚରା ସରପଞ୍ଚ ବିଲୁଆ ନନା ଗଞ୍ଜେଇ ମାରି ଢୁଳଉଥାଏ। ସବୁ କଥା ଶୁଣିବା ପରେ ସମାଧାନ ହେଲା। ରବିବାର ଦିନ ଦୌଡ଼ ପ୍ରତିଯୋଗିତା ହେବ। ଯିଏ ଜିତିବ ସିଏ ଅନ୍ୟକୁ ଭୁଲ ମାଗିବ। ରବିବାର ଦିନ ସକାଳୁ ସକାଳୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ରେଫରି ହିସାବରେ କାଣି ବିଲେଇ ବସିଥାଏ। କିଛି ବାଟ ଦୌଡ଼ିଲା ପରେ ଠେକୁଆ କହିଲା, କଇଁଚ ତ ମୋଠୁ ଢେର ଦୂରରେ ଅଛି। ମୋ ପାଖରେ ପହଞ୍ଚିବାକୁ ପାଖାପାଖି 2 ଘଣ୍ଟା ଲାଗିବ। ମୁଁ ଟିକେ ଶୋଇପଡ଼େ। ଠେକୁଆର ନିଦ ଭାଙ୍ଗିଲା ବେଳକୁ ଦେଖେ ତ କଇଁଚ ୱିନର ହୋଇସାରିଛି। ବିଲୁଆ ନନା ଏଥର କଇଁଚକୁ କହିଲା, ଠେକୁଆ, ତୁ କଇଁଚକୁ ଭୁଲ ମାଗ। ଏଥିରୁ ଆମେ ଶିଖିଲେ ଯେ ସାମର୍ଥ୍ୟକୁ ନେଇ ଗର୍ବ କଲେ ସମୂଳେ ଧ୍ୱଂସ ଯାଏ। ମୋରାଲ ଅଫ the story is,